ରତି ଭାଇଙ୍କ ଘରକୁ ଆଇଥିଲି। ତାଙ୍କର ଜୀବନର କିଛି ସଫଳତାର ଜିନିଷ ତାଙ୍କ ରୁମ୍ରେ ମୁଁ ଦେଖିବାକୁ ପାଇଲି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସମଲେଇ ଯୁବକ ସଂଘ ସୁବର୍ଣ୍ଣପୁର ସମଲେଇ ଚୁଆନ ଦେଖନ୍ତୁ, ମାନେ ବହୁତ ଜିନିଷର ସମ୍ମାନିତ ହେଇଛନ୍ତି ରତି ମିଟୁଣା। ବହୁତ ସୁନ୍ଦର ଲାଗୁଛି। ଆଜି ସବୁଯାକ ଜିନିଷ ଦେଖିଲି, ମନ ବହୁତ ଖୁସି। ଏତେ ଉପହାର ପାଇଛନ୍ତି ତାଙ୍କ ଜୀବନ ଭିତରେ, ବହୁତ ଖୁସି ଲାଗୁଛି। ଦେଖନ୍ତୁ ମୋ ପାଖରେ ମୋ ଅପା ବି ଅଛି। ଅପା, ଆକୁ ସବୁ ଦେଖିଲା ପରେ ଯୋଉ ନିଜକୁ ନିଜ ଫିଲ୍ କେମିତି ହୁଏ? ବର୍ଷ ବର୍ଷ ଧରି ସଞ୍ଚିଛୁ, ନିଶ୍ଚିତ। ବର୍ଷକରେ ସଞ୍ଚିନୁ, ତୁ ବର୍ଷକରେ ସଞ୍ଚିଛୁ। ଗୋଟେ ବର୍ଷରେ ସଞ୍ଚିଛୁ, ଆମେ ବର୍ଷ ବର୍ଷ ଧରି ସଞ୍ଚିଛୁ। ହଁ ଡାକ, ଆମେ ବର୍ଷ ବର୍ଷ। ଏପଟରେ ବି ଦେଖ କେତେ ଜିନିଷ ଅଛି। ପ୍ରଭୁ ଜୟ ମା ହିଙ୍ଗୁଳା ତାଳଚେର। ଇଏ ବର୍ଷ ବର୍ଷର ସଞ୍ଚୟ, ବର୍ଷ ବର୍ଷ ପରିଶ୍ରମର ଫଳ। ପରିଶ୍ରମର ଫଳ। ଏ ବର୍ଷ ବର୍ଷ, ବର୍ଷରେ ନୁହଁ। ମାନେ ବର୍ଷ ବର୍ଷ ମାନେ କେତେ ଦିନ କେତେ ରାତି ଭାଇ, ଇଏ ଭାଇରାଲର ଫଳ ନୁହଁ। ସମସ୍ତେ ଏନ୍ଜୟ କଲ ତ, ପୁରା ଫୁଲ ଏନ୍ଜୟ। ତମେ ସବୁ ଭାଇ ଠିଆ ହେଇଛନ୍ତି, ତମେ ତ ଦେଖୁଛ। ସେନ ରାଇ ମନ ପଡ଼ିଆ ତାଙ୍କ ନାଁରେ ଡାଇଲଗ କହୁଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଇଏ ତ ଆମ ଝିଅ ଠିଆ ହେଇଛି, ତାର ସବୁ ଖାତା ଗଣିକି ସବୁ ଦେଖୁଛି। ତାର ଦେଖୁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଆପଣ ତ ଜାଣିଥିବେ। ଆଉ କ'ଣ କହିବି। ବର୍ତ୍ତମାନ ଭାଇ ଦେଖ ଚାଖୁ ନିଆଁ ଲଗେଇବା। ଆଉ ଇଏ ତମ ଭାଇ ମଉସା କୋଉଠି? ପିସା କୋଉଠି? ଏଇଠି ଏଇପଟେ ସେପଟେ ନୁହଁ, ଏଇପଟେ। ବର୍ତ୍ତମାନ ବହୁତ ଏନ୍ଜୟ। ଦୀପ ଭାଇ ବି ଆମ ପାଖରେ ଅଛନ୍ତି, ପୁରା ଏନ୍ଜୟ। ଭାଇ କେମିତି ଲାଗିଲା ଆଜି କୁହ? ଓମ୍ ଭାଇ, ତମେ ମାନେ ଯୋଉ ଏତେ ଦିନ ଯୋଉ କଳାକାରଙ୍କ ଭିତରେ, ଏତେ ଲୋକଙ୍କ ଭିତରେ ଯୋଉ ତମେ ଭଲ ପାଇବା ସାଉଣ୍ଡ ଆଣିଛ, କିଛି ବି ଲୋକ ଭଲ କୁହନ୍ତି, କିଛି ବି ଖରାପ କୁହନ୍ତି, ତାର ପରିଶ୍ରମ ଏଇଆ ହେଇପାରେ କି? ସତ ଏଇଆ ହିଁ ପରିଶ୍ରମର ଫଳ, ଆଉ କିଛି ନାହିଁ। ମାନେ ସତ୍ୟ ଏଇଟା। କଳାକାର ଜୀବନରେ ଏଇଟା ହିଁ ମେନ୍। ମାନେ ତମେ ତ ଏମିତି ଅନେକ ପାଇଥିବ। ଆମର ନଳିନୀ ଅପା ଯିଏ ଆମର କୋଣାର୍କ ଗଣେଟର ବେଷ୍ଟ କୁଇନ୍, ଆପଣ ଜାଣିଥିବେ ଦର୍ଶକ ବନ୍ଧୁ ମାନେ। ନଳିନୀ ଅପା ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ କେଳୁ ଭାଇ। ଏଇ ଯୋଉ ଜିନିଷଟି ଭାଇ ଆପଣଙ୍କର ବହୁତ, ମାନେ ଯେତେ ବୁଢ଼ା ହେଲେ ବି ତମକୁ ବହୁତ ଖୁସି ଲାଗେ, ନାଇଁ? ଏଇଟା ଦେଖିଲା ପରେ ମନ ପରିବର୍ତ୍ତନ ଲାଗେ, ଭଲ ଲାଗେ। ଯାହା ହଉ, ସେତିକି ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯାତ୍ରା ଜଗତର ବାପା, ଯିଏକି ମାନେ ଯାତ୍ରା ଜଗତକୁ ସାରି ଦେଇଛନ୍ତି ଅଲରେଡ଼ି। ଜାପାନୀ ଲେଙ୍କା କହିଲେ ଅଲ୍ ଇଣ୍ଡିଆ ଜାଣିବେ, ମାନେ ସମସ୍ତେ ଜାଣିବେ ଯାତ୍ରା ଜଗତର। ମାନେ ଖଳନାୟକ ଥିଲେ, ବର୍ତ୍ତମାନ ସିଏ ଆମର କୋଣାର୍କ ଗଣନାଟ୍ୟରେ କନ୍ଦଉଛନ୍ତି ଯେତିକି, ଲୋକଙ୍କୁ ରଗଉଛନ୍ତି ସେତିକି, ହସଉଛନ୍ତି ବି ସେତିକି। ବାବା, ଆଜି ଦିନଟା ଆପଣଙ୍କ ପାଇଁ କେମିତି ଅଛି? ବହୁତ ବଢ଼ିଆ। ମୋର ଗୋଟେ ଛୋଟ ଭାଇ ରତି, ତା ଘରକୁ ମୁଁ ଆଜି ଆସିଛି। ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପାଖରୁ ସେ ଛାଡ଼ିକିରି ଚାଲି ଯାଉଛି, ବହୁତ ଦୁଃଖ ଲାଗୁଛି। ଏତେ ଦୁଃଖ ପରେ ବି ମୁଁ ତା ପାଖକୁ ଆସିଛି। ଏଇ ଭାଇ କୋଉଟା ହେଲା? ମୁଁ ଆଉ କିଛି କହିବି। ଆଉ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ସଖା, ତମେ ମୋର ଶେଷ ଠିକଣା ସିନା ହେଇପାଇଲା ନାହିଁ। ଜଗା ଧରିଛି ଜୀବନ ପଘା। ତାହା ଭିତରେ ତମେ ଜାଣିଥିବ ଦର୍ଶକ ବନ୍ଧୁ, ଲୋକଙ୍କୁ ମୋଲ୍ଟ କରିବା ଲୋକ ସିଏ ହେଉଛନ୍ତି ସେ ନିଜେ, ଜାପାନୀ ଲେଙ୍କା ଓରଫ ବସନ୍ତ ସାହୁ। ଆପଣ ଆସନ୍ତୁ, ଉପଭୋଗ କରନ୍ତୁ। ସେ ତାଙ୍କ ଜୀବନର ଷ୍ଟୋରି କହିଲେ ସବୁବେଳେ ପାଇଁ। ସେ ଯେଉଁ କଥା କହିବେ ଆପଣ କାନକୁ ଶୁଭିବନି ଦର୍ଶକ ବନ୍ଧୁ। ଆପଣଙ୍କ ପାଖରେ ସିଏ ବହୁତ ନମ୍ର, ବହୁତ ନିରୀହ, ବହୁତ ଶାନ୍ତ। ଶାନ୍ତ କିନ୍ତୁ ରାଗଟା ତାଙ୍କର ପେଣ୍ଡାଲ ଉପରେ। ନାଇଁ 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 ନାଇଁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ନାଇଁ ଆଜ୍ଞା, ମୁଁ ଏତେ ନୁହେଁ, କ୍ରୂର ନୁହେଁ। ଜୟ ଜଗନ୍ନାଥ ବାବା। ଭୋଜିରୁ ବର୍ତ୍ତମାନ ଆମେ ବାହାରି ରତି ଭାଇଙ୍କ ଘରକୁ ଯାଉଛେ। ସରି, ତାଙ୍କ ଘରକୁ ଆମେ ଆସିକି ବର୍ତ୍ତମାନ ଭୋଜି ଭିତରକୁ ଯିବା ପାଇଁ ଚେଷ୍ଟା। ବର୍ତ୍ତମାନ ଭୋଜି ଭିତରକୁ ଯିବା। ୱାଓ ୱାଓ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଅଲ୍ ଇନ୍ ଅଲ୍
ଦେଖନ୍ତୁ ଶ୍ରବଣ ଭାଇ ରେଡି ନଣ୍ଡା ଭାଇ ରେଡି ଜୟ ଜନ ଭାଇ ରେଡି बबुल कुमार मु जानली बबुल कुमार ना बहुत मु देखिबी तो पिला छिड़ा भाई संपद आम पाखे अछंती देखंतु भाई जीत माय बेस्ट फ्रेंड सर हमर ब्लॉग वीडियो होउची अरे बबुल मास्टर ओके हे मो भाई कहजन सुनंतु हेलो दर्शक बंधु देखंतु भाई देखंतु मंटू तार सोई पइलानी वर्तमान बंटी बाबा बारीपदा मटन अना जीवन रे थिले मिलिबो एटा मन रखिता ओडिसा जाक जुआडे खाओ बारीपदा चला दिल से मयूरभंजा भाई थैंक यू बैटरी डाउन है नाइ नाइ मो भाई रेडी अछि भाईंकर आज सालड दायित्व राइस दायित्व चिकेन दायित्व भाई तो सब सब मैनेजमेंट तुलाउछन मामा रेडी तो मामा हमर टोटल पूरा फुल रेडी मुन्ना भाई ना आपण आज ओके अछंती शंभू ना ना दादा ओके अछि ओके मुन्ना भाई राजू भाई बर्तमान आम देखो तबलिस्ट भाई अच्छा रेडी पूरा ओके जी हाँ दोस्तों बबुल ओके मु ओके बर्तमान आम जीवा टाइम रे रति भाई घर टोटाली ऑन इन ब्लॉग रो वीडियो कृष्णा पाठिया आईची एंट्री रे बर्तमान देखिवा घर डायनोमा भाई को गाड़ी थुआ वृंदावती माँ अच्छा ऑल टू मी ऑल भाई रेडी